ଦେଖନ୍ତୁ ଆଜି ଆମର ପୁରା ଯେଉଁ ରାଜ୍ୟର ଯେଉଁ କୋର୍ କମିଟି ଯେଉଁଥିରେ କେନ୍ଦ୍ରୀୟ ସମସ୍ତ ନେତାମାନେ ଅଛନ୍ତି ସମସ୍ତଙ୍କ ସହିତ କୃଷି ମାଧ୍ୟମରେ ଆମର ଯିଏ ଆମ୍ରଜନ ବିଧାୟକ ସୂର୍ଯ୍ୟବଂଶୀ ସିଂହଙ୍କୁ ସମସ୍ତେ ସ୍ୱାଗତ କଲେ। ବର୍ତ୍ତମାନ ସେଠି ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ଫଟୋରେ ପୁଷ୍ପାଞ୍ଜଳି ଅର୍ପଣ କରିବେ। ବର୍ତ୍ତମାନ ଆମର ବିରୋଧୀ ଦଳର ନେତା ଏବଂ ବିଧାୟକମାନେ ତାଙ୍କୁ ବିଧାନସଭାକୁ ବାଛୁଛି ନେବେ, ଯେଉଁଠି ସେ ଆଜି ତାଙ୍କର ଶପଥ ପାଠ କରିବେ। ଏବଂ ଆଜି ଦିନ ଭାରତୀୟ ଜନତା ପାର୍ଟି ପାଇଁ ଏକ ଐତିହାସିକ ଦିବସ। ଭାରତୀୟ ଜନତା ପାର୍ଟି 23 ସିଟ୍ ଗତ 2019 ନିର୍ବାଚନରେ ଜିତିଥିଲା। ଦୁଇ ଜଣ ବିଧାୟକଙ୍କର ଆବର୍ତ୍ତମାନ ପରେ ତାହା 21 ହୋଇଥିଲା। ଆଜି ସେ ସିଟ୍ ପୁଣି 22 ହେବାକୁ ଯାଉଛି ଏବଂ ଆମେ ଆଶାବାଦୀ 2023 ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ 23 ସିଟ୍ରେ ଥିଲା ପୁଣି ପଦ୍ମପୁର ଜିତିକିରି ଭାରତୀୟ ଜନତା ପାର୍ଟି ତା'ର 23 ସିଟ୍କୁ ବଜାୟ ରଖିବ ଏବଂ ଆଗାମୀ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋକମାନଙ୍କର ଆସ୍ଥା ଭାଜନ ହେବା ପାଇଁ ଆହୁରି ପରିଶ୍ରମ କରିବ, ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବ, ଲୋକ କିଭଳି ଭାବରେ ତାଙ୍କର ଅଧିକାର ପାଇବେ ସେଥିପାଇଁ ଜଣାଇବେ। जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के छुटकारे, क्योंकि इसे टेस्ट और स्वाद की बहुत पहचान। 100% नेचुरल इंग्रेडिएंट्स से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला, जायका ऐसा माँ के हाथों जैसा।